ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଲୈସିଂହା ବ୍ଲକ ରତାଖଣ୍ଡି ପଞ୍ଚାୟତ ଅଧୀନସ୍ଥ ତାଲଜୁରି ଗାଁର ମିନକେତନ ମେହେର ସହ 80 ପରିବାର ତାଙ୍କର କପଡ଼ା ବୁଣି ଜୀବିକା ଅର୍ଜନ କରିଛନ୍ତି। ଏ ବ୍ୟବସାୟ କାହିଁ ପିଢ଼ି ପିଢ଼ି ଧରି ଚଳି ଆସୁଛି, ମାତ୍ର ବର୍ତ୍ତମାନ ତାହା ସଙ୍କଟାପନ୍ନ ଭିତରେ ଗତି କରୁଛି। ଦୁଇପଟ ଶାଢ଼ୀ ପାଇଁ 3 ଦିନ କାମ 4 ଜଣ ପରିବାରର ଲୋକ କାମ କରନ୍ତି, ଯାହା ତାଙ୍କର ପାଉଣା ମିଳେ ମାତ୍ର 600 ଟଙ୍କା, ଯାହା ଲେବର ଆକ୍ଟକୁ ଖଣ୍ଡନ କରୁଛି। ତୁମ ପରିବାର କେତେ ଜଣ ଅଛ? ଆଜ୍ଞା 5 ଲୋକ। ତୁମେ ଏଟା କ'ଣ କରୁଛ? ଏଟା ଏଟା ଶାଢ଼ୀ ବୁଣୁଛ ଆଜ୍ଞା। ଶାଢ଼ୀ କେମିତି ହେଲେ ବୁଣୁଛ ଟିକେ କହ ତ ଟିକେ। ଏଟା ଆମର ଚୁଡ଼ାପାଲିରେ ଅଛି ଆଜ୍ଞା, କୁକୁରଟି ସେନ ଅଛନ୍ତି ଆଜ୍ଞା, ଉଦୟନାଥ ପଟେଲ ସେନ ସେ ଚିପ୍ ଅଛନ୍ତି ସେନ, ଶାଢ଼ୀ ସୂତା ଆଣିକିରି ଆମେ କାମ କରୁଛୁ ସେନ। କେତେ ସୂତାରେ କେତେଟା ଶାଢ଼ୀ ଅଛି ଟିକେ କହ ଆଜ୍ଞା? 10 ମୁଡ଼ା ଦେଲେ 2ଟା ଶାଢ଼ୀ ଆସି। ସେ 10 ମୁଡ଼ା ହେଲେ 2ଟା ଶାଢ଼ୀ ହେଲେ କେତେ ଟଙ୍କା ପାଇଛ ସେଥିରେ? ଆଜ୍ଞା 600 ଟଙ୍କା ଦେଶ। ସେଟା ଗୋଟେ ଦିନରେ ହେସି? ନାଇଁ ଆଜ୍ଞା, 3 ଦିନ ଲାଗ୍ସି ସେଟା। ଜଣେ ଲୋକ 4 ଲୋକ ଖଣ୍ଡେ ଖର୍ଚ୍ଚ ଆଜ୍ଞା 3 ଦିନ। କୁଟୀର ଶିଳ୍ପକୁ ରାଜ୍ୟ ସରକାର ପ୍ରାଧାନ୍ୟ ଦେଉଥିବା ବେଳେ ପ୍ରଶାସନିକ କ୍ଷେତ୍ରରେ ତାହା ଅବହେଳା କରାଯାଉଛି। ମିନକେତନ ମେହେର ସମେତ ଗାଁର 80 ପରିବାର ଏହି ଅବହେଳାରେ ଜଡ଼ିତ ଅଛନ୍ତି, ଯାହାଫଳରେ ସେମାନେ ଲେବର ଆକ୍ଟର ମିନିମମ୍ ୱାଜେସ୍ 200 ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି। ତୁମେ ଏଇଟା କେବେ କାମ କରୁଛ? ଏଇଟା ଏଇଟା ହେଇଗଲାନ, ହେନ୍ତା 20 ଉପରେ ହେଲାନ। ତୁମେ ଏଇଟା ଆରମ୍ଭ କର କି ତୁମର ବାପା ଦାଦିରୁ? ମୋର ବାପା ମାନେ କରୁଥିଲେ। କେତେ ବର୍ଷ ହେଲାନ ଏ ସୂତା କାମ କରି ଆସୁଛ? 10 ବର୍ଷ ହେଲା। ତ ଏଇଟା କ'ଣ କରୁଛ ସୂତା? ଯେଟା ଏ କପଡ଼ା ବୁଣିଲେ କେତେ ଦିନ କେତେ ତାମାନେ ହେଉଛେ? 4 ଦିନ ଲାଗିଯାଉଛି। ତ କେତେ ଟଙ୍କା ପାଉଛ? 800 ଟଙ୍କା। ତୁମକୁ ତ 800 ଟଙ୍କାରେ ତ ନାଇଁ ପୋଷୁ ତୁମେ? ତେବେ ସମସ୍ତ ଦର୍ଶକଙ୍କୁ ଅନୁରୋଧ, ବଲାଙ୍ଗୀର ଜିଲ୍ଲାର ଶ୍ରମ ଅଧିକାରୀ ମଦନ ମୋହନ ପାଇକ ମୋବାଇଲ ନମ୍ବର 9437203130କୁ ଫୋନ କରି କେମିତି ତାଙ୍କର ଡେଲି ୱାଜେସ୍ ମିନିମମ୍ 200 ଟଙ୍କା ପାଇପାରିବେ ସେ ଉପରେ ଚାପ ପକାନ୍ତୁ। ମୁଁ ସତ୍ୟବଂଶୋର, ଓଡ଼ିଶା ବଲାଙ୍ଗୀର ଜିଲ୍ଲା, ଇଣ୍ଡିଆ ଅନହର୍ଡ଼ ପାଇଁ।